Hello everyone, welcome to Chulbul girl BLS mini ବ୍ଲଗ୍କୁ। ଆମ ବାଲେଶ୍ୱର ରେମୁଣାରେ ମହୋତ୍ସବ ପଡ଼ିଥିଲା, ଯାହାର ଲାଷ୍ଟ ଡେଟ୍ କାଲି ହିଁ ଥିଲା। ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଥିଲୁ ମେଳା ବୁଲିବାକୁ। ଆଉ ଯେହେତୁ କାଲି ସଣ୍ଡେ ଥିଲା, ସେଥିପାଇଁ ଲୋକ ବି ବହୁତ ଭିଡ଼ ହେଇଥିଲା। ତ ଆମେ ମେଳାରେ ଏଣ୍ଟ୍ରି କରୁ କରୁ ପପକର୍ନ ପାଖରେ ଯାଇ ପହଞ୍ଚି ଯାଇଥିଲୁ, ଯେହେତୁ ପପକର୍ନ ଖାଇ ମେଳା ବୁଲିବାର ମଜା ଟିକେ ଅଲଗା ଥିଲା। ଦେନ୍ ଆମେ ମକା ସିଝା ଖାଇ ଦେଇଥିଲୁ। ବାମ୍ବୋ ଚିକେନ୍ ଖାଇବା ପାଇଁ ଆକ୍ଚୁଆଲି ମୁଁ ଯାଇଥିଲି, ହେଲେ ଯେହେତୁ କାଲି ପୂର୍ଣ୍ଣମୀ ଥିଲା, ସେଥିପାଇଁ ଆମେ ଆମିଷ କିଛି ଖାଇନଥିଲୁ। ମାଆଙ୍କର ଯେହେତୁ ଟିକେ ମକା ସିଝା ପସନ୍ଦ, ସେଥିପାଇଁ ଆମେ ସମସ୍ତେ ପ୍ରଥମେ ମକା ସିଝାଟା ହିଁ ଖାଇ ଦେଇଥିଲୁ। ଦେନ୍ ଆମେ ପଳେଇ ଆସିଲୁ ପ୍ଲାଷ୍ଟିକ୍ ହୋଲସେଲ୍ କାଉଣ୍ଟର ପାଖକୁ। ସେଇଠୁ କିଛି ପ୍ଲାଷ୍ଟିକ୍ ଜିନିଷ ନେଇଥିଲୁ। ଏମିତି ବୁଲି ବୁଲି ଆମେ ପହଞ୍ଚି ଯାଇଥିଲୁ ଷ୍ଟେଜ୍ ପାଖରେ। शायद यही दिल मेरा, तू मुझको मिल जाए। ଆପଣମାନେ ଯଦି ରେମୁଣା ମହୋତ୍ସବ ଆସିଥିବେ, ମୋତେ ନିଶ୍ଚୟ କମେଣ୍ଟରେ ୟେସ୍ ଲେଖି ଜଣାଇବେ। ଦେନ୍ ଏଇଠୁ କିଛି ଇୟରିଙ୍ଗସ୍ ନେଇଥିଲି। ଦେନ୍ ଆମେ ଯିଏ ଯାହା ପସନ୍ଦରେ ଖାଇବାରେ ଲାଗି ପଡ଼ିଥିଲୁ। ମୋତେ ଏଇ ଦହିବରାଟା ବହୁତ ପସନ୍ଦ ଆସିଥିଲା। ଆପଣମାନଙ୍କୁ ଖାଇବାରେ କେଉଁ ଆଇଟମ୍ ପସନ୍ଦ ଆସିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। Bye bye and love you all.